ଅଛି ନା? ଏ ରାଜକୁମାରୀଟା ଆଜି ପୋଇଲି ହେଇଯାଇଛି। ତମେ ଗଲା ପରେ ମୁଁ ବୁଲା କୁକୁରଟି ହେଇଯାଇଛି ପ୍ରିୟା। ବିଶ୍ୱାସ ନା? এই দেখো প্রিয়া, ମୁଁ କେମିତି ବୁଲା କୁକୁର ହେଇଯାଇଛି ଦେଖ। ତମେ ମୋତେ କାହିଁକି ତମ ପାଖରୁ ଦୂରେଇ ଦେଲ ସତ୍ୟ? କାହିଁକି ଦୂରେଇ ଦେଲ ମୋତେ? କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ। ଏ ମିଛ, ଏବେ ବି ମିଛ କହୁଛ ନା? ଜଣେ ତୁ ଯାହାର ମୋ କଥା ମନେ ଅଛି କି ନାହିଁ ସେ କଥା ମୁଁ ଜାଣିନି, ଆଉ ଜଣେ ମୁଁ ଯାହାର ତୋ ଛଡ଼ା ଆଉ କିଛି ବି ମନେ ନାହିଁ। ଅତୀତ